ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କେନ୍ଦ୍ରାପଡ଼ା ଜିଲ୍ଲା ଆଳୀ ବ୍ଲକ ଅନ୍ତର୍ଗତ ମାଣିକପାଟଣା ପଞ୍ଚାୟତର ଗୋପାଳଜୀ ପାଟଣା ଗାଁର ଅମୂଲ୍ୟ ସାହୁ ରାଜମିସ୍ତ୍ରୀ ଭାବେ କାମ କରୁଥିଲେ। ଯାହା ରୋଜଗାର କରୁଥିଲେ ସେଥିରେ ଚାରିପ୍ରାଣୀ କୁଟୁମ୍ବ ବହୁତ କଷ୍ଟରେ ଚଳୁଥିଲେ। ତେବେ ଅମୂଲ୍ୟ କାମ କରୁଥିବା ବେଳେ ଭାରାରୁ ପଡ଼ିଯିବାରୁ ଗୋଡ଼ ଭାଙ୍ଗି ଯାଇଥିଲା। ଗୋଡ଼ ଭଲ ହେବା ପାଇଁ ଔଷଧ ଖାଇବା ପରେ ଦେହ ସୁସ୍ଥ ନ ହେବାରୁ ଅଧିକ ଚିକିତ୍ସା କରାଇଥିଲେ ଅମୂଲ୍ୟ। ତେବେ ସେ ବ୍ରେନ୍ ଟ୍ୟୁମରରେ ପୀଡ଼ିତ ଥିବା କଥା ଜାଣିବାକୁ ପାଇଥିଲେ, କିନ୍ତୁ ଅପରେସନ୍ କରିବା ପାଇଁ ଅର୍ଥ ସାଜିଛି ବାଧକ। ପାଖରେ ଟଙ୍କା ନଥିବାରୁ ସେ ତାଙ୍କର ଚିକିତ୍ସା କରାଇ ପାରୁନାହାନ୍ତି। କିଛି ପରିବାର ଚଳିବା ପାଇଁ ପଇସା ପତ୍ର ନାହିଁ, ଚିକିତ୍ସା ମଧ୍ୟ ହେଇପାରୁନାହିଁ। ଆଉ ଚିକିତ୍ସା ହେବା ପାଇଁ ହେଲେ ପଇସା ଦରକାର, ପିଲା ଛୁଆ ପାଠ ପଢ଼ି ପାରୁନାହାନ୍ତି। ସରକାରୀ ପାଖରେ ଦାବି ରଖିବି, ସରକାରଙ୍କର ସାହାଯ୍ୟ କିଛି ନିଅନ୍ତା, ପରିବାର ଟିକେ ପୋଷନ୍ତି, ପିଲା ଛୁଆ ପାଠ ବି ପଢ଼ନ୍ତି। ଅପରେସନ୍ ହେଲା, 2 ଲକ୍ଷ ଟଙ୍କା ଖର୍ଚ୍ଚ ସରିଲାଣି, ଏବେ ବି ଭଲ ନାହାନ୍ତି। ଦ୍ୱିତୀୟବାର ଡାକ୍ତରଖାନା ନେବା ପାଇଁ ପଇସା ବି ନାହିଁ। ଆପଣ ପରିବାର କ'ଣ କେମିତି ଚଳୁଛନ୍ତି? ପରିବାର ପୁଅଟିଏ ଝିଅଟିଏ। କ'ଣ କେମିତି ଚଳୁଛନ୍ତି? ସେମିତି ବହୁତ କଷ୍ଟରେ ଚଳୁଛୁ ଆଉ, କାମ ଦାମ ତ ଆଉ କରିପାରିବେନି, ପିଲାମାନେ ବହୁତ ହଇରାଣ। ଦାବି କରୁଛୁ ସରକାର ମାନଙ୍କୁ, ଆମକୁ କିଛି ସାହାଯ୍ୟ କରନ୍ତୁ। ମୋ ସ୍ୱାମୀ ମେଡିସିନ ଖାଇବେ, ବର୍ଷେ ଏଇଖିଣି ଘରେ ପଡ଼ିକି ରହିଛନ୍ତି। ତେବେ ପରିବାରର ଏକମାତ୍ର ରୋଜଗାରିଆ ପୁଅ ଏବେ ବିଛଣାରେ। ଅର୍ଥ ଅଭାବରୁ ପିଲାମାନଙ୍କର ପାଠ ପଢ଼ିବା ମଧ୍ୟ ବନ୍ଦ ହୋଇଯାଇଛି। ଚିକିତ୍ସା ଅଭାବରୁ ଅମୂଲ୍ୟ ଅସହ୍ୟ ଯନ୍ତ୍ରଣାରେ କଷ୍ଟ ପାଉଛନ୍ତି। ପରିବାର ଲୋକେ ଅମୂଲ୍ୟଙ୍କ ଚିକିତ୍ସା ପାଇଁ ଆକୁଳ ନିବେଦନ କରିଛନ୍ତି। କୌଣସି ବଦାନ୍ୟ ବ୍ୟକ୍ତି କିମ୍ବା ସରକାର ଅମୂଲ୍ୟଙ୍କୁ ସାହାଯ୍ୟ କଲେ ସେହି ଯନ୍ତ୍ରଣାରୁ ମୁକ୍ତି ପାଇପାରନ୍ତି ବୋଲି ପରିବାର ଲୋକେ କହିଛନ୍ତି। ମୋର ବାପା ଏକାଟେ ରୋଜଗାର କରନ୍ତି, ମୁଁ ଏବେ ପାଠ ପଢ଼ୁଛି, ଠିକ୍ ଭାବରେ ପାଠ ପଢ଼ିପାରୁନି, ପଢ଼ିବାର ଅସୁବିଧା ହେଉଛି ପଇସାର। ସରକାରଙ୍କ ପାଖରେ ଏତିକି ନିବେଦନ କରୁଛି କି ଆମକୁ କିଛି ସାହାଯ୍ୟ କଲେ ଆମେ ପାଠ ଆଗକୁ ପଢ଼ିପାରିବୁ, ମୋ ବାପା ବି ଭଲ ହୋଇପାରିବେ। ତେବେ ଅମୂଲ୍ୟଙ୍କ ଚିକିତ୍ସା ପାଇଁ ତୁରନ୍ତ ସରକାରୀ ସହାୟତା ମିଳିଲେ ତାଙ୍କର ଚିକିତ୍ସା ହୋଇପାରନ୍ତା। ରାଜକନିକାରୁ କମଲ ଲୋଚନଗିରିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।